ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଜେନା, ଡିଫେନ୍ସ ମାଷ୍ଟରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଫରେଷ୍ଟ ଗାର୍ଡ଼ର 806 ପଦବୀର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫି ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ ବିଷୟରେ ଆପଣଙ୍କୁ ବତେଇବା ପାଇଁ ଯାଉଛି। ଏଥିରେ ସ୍କେଲ୍ ଅଫ୍ ପେ ରଖାଯାଇଛି 5,200ରୁ 20,200 ଏବଂ ଗ୍ରେଡ଼ ପେ ରଖାଯାଇଛି 1900 ଟଙ୍କାର। ଫରେଷ୍ଟ ଗାର୍ଡ଼ର ମିନିମମ୍ ଏଜ୍ ରଖାଯାଇଛି 18 ବର୍ଷରୁ 32 ବର୍ଷ ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି ହାଇସ୍କୁଲ 10th ଏବଂ SCBC ଏବଂ STSC ମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ରଖାଯାଇଅଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ସିଟିଜେନ୍ ହୋଇଥିବା ଦରକାର, ଇଣ୍ଡିଆର ଗୁଡ଼ କ୍ୟାରେକ୍ଟରିଷ୍ଟିକ୍ର ଥିବା ଦରକାର ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି ତାହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଏବଂ NCC ଯଦି ଅଛନ୍ତି NCC ଏବଂ ସ୍ପୋର୍ଟସ୍ ପର୍ସନ୍ ଥିଲେ ସ୍ପୋର୍ଟସ୍ କୋଟା ଆପଣ ଶୋ କରିପାରିବେ। ଏକ୍ଜାମିନେସନ୍ ଫି ରଖାଯାଇଅଛି ଜେନେରାଲ୍ ମାନଙ୍କ ପାଇଁ 100 ଟଙ୍କା ଏବଂ SCBC ମାନଙ୍କ ପାଇଁ 100 ଟଙ୍କା, କେବଳ STSC ଏବଂ PWD ମାନଙ୍କ ପାଇଁ ଏଠି ଫ୍ରି ରଖାଯାଇଅଛି। ଚାଲାଣ କାଟିବାର ଶେଷ ଅବଧି ତାରିଖ ରହୁଛି 6 ଜାନୁଆରୀ 2020। ଆପଣ ଯଦି ଚାଲାଣ ଦ୍ୱାରା ପଇଠ କରିବେ ତାହେଲେ ପଇଠ କରିପାରିବେ। ଆପ୍ଲିକେସନ୍ ଆପଣ ସବମିଟ୍ କିପରି କରିବେ? OSSC.gov.in ଆପଣ ଅନଲାଇନ୍ ଆପ୍ଲାଏ କରି ଏହାକୁ ସବମିଟ୍ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପାଇଁ 5 ମାର୍କ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର 30 ମାର୍କ, ସ୍ପୋର୍ଟସ୍ ପର୍ସନ୍ ଯଦି ଥିବେ 10 ମାର୍କ, NCC ପାଇଁ 5 ମାର୍କ ଏବଂ ରିଟେନ୍ ଟେଷ୍ଟ ଆପଣଙ୍କର 50 ମାର୍କର ରଖାଯାଇଅଛି। ଟୋଟାଲ୍ ମୋଟ ମାର୍କ ରହୁଛି 100 ମାର୍କର ଆପଣଙ୍କର ଏକ୍ଜାମ୍ ଏଥିରେ କଣ୍ଡକ୍ଟ କରାଯିବ। ମ୍ୟାନ୍ମାନଙ୍କ ପାଇଁ ଜେନେରାଲ୍ମାନଙ୍କ ପାଇଁ 168 ହାଇଟ୍ ଏବଂ ST ପାଇଁ 158 ହାଇଟ୍ରେ ରଖାଯାଇଛି। ମହିଳାମାନଙ୍କ ପାଇଁ 153 ରଖାଯାଇଅଛି। ମେନ୍ ମାନଙ୍କର ହାଇଟ୍ ବେସିସ୍ରେ ଏଇଟା ସିଲେକ୍ସନ୍ କରାଯିବ। ହାଇଟ୍ରେ ଯଦି 169 ଏଭବ୍ ଅଛି ତାହେଲେ 1 ମାର୍କ, 171 ଥିଲେ 2 ମାର୍କ, 174 ଏଭବ୍ ଥିଲେ 3 ମାର୍କ, 177 ଏଭବ୍ ଥିଲେ 4 ମାର୍କ ଏବଂ 180 ଏଭବ୍ ଥିଲେ 5 ମାର୍କ ରଖାଯାଇଅଛି। ଓମେନ୍ ମାନଙ୍କର ସେଭଳି 154 ଥିଲେ 1 ମାର୍କ, 156 ଥିଲେ 2 ମାର୍କ, 159 ଥିଲେ 3 ମାର୍କ ଏବଂ 165 ଥିଲେ 5 ମାର୍କ ରଖାଯାଇଅଛି। ସ୍ପୋର୍ଟସ୍ ପର୍ସନ୍ ଯଦି ଗୋଲ୍ଡ ମେଡ଼ାଲିଷ୍ଟ ଥିବେ ତାହେଲେ 10 ମାର୍କ, ସିଲଭର ମେଡ଼ାଲିଷ୍ଟ ଥିଲେ 9 ମାର୍କ ଏବଂ ବ୍ରୋଞ୍ଜ ମେଡ଼ାଲିଷ୍ଟ ଥିଲେ 8 ମାର୍କ ଦିଆଯିବ। ସ୍ପୋର୍ଟସ୍ କ୍ରାଇଟେରିଆରେ ଆପଣଙ୍କର ଆଥଲେଟିକ୍, ଆର୍ଚେରୀ, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍ ଏବଂ ଭିନ୍ନାନ୍ୟ ରହିଅଛି। ସ୍ପୋର୍ଟସ୍ ଫୁଟବଲ୍ ଏବଂ ହକିରୁ ବି ଥିଲେ ଚଳିବ ଏବଂ ମେଲ୍ର PET ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ମେଲ୍ମାନଙ୍କ ପାଇଁ ଟୋଟାଲ୍ ରଖାଯାଇଅଛି। ୱାର୍କିଂ ଟେକ୍ 25 କିଲୋମିଟର ଆପଣଙ୍କର ୱାର୍କିଂ ଟେଷ୍ଟ ହେବ ଯେଉଁଟାକି ଆପଣଙ୍କର ଟୋଟାଲ୍ ଫୁଲ୍ ମାର୍କ ରହୁଛି 10 ମାର୍କ। ସାଇକ୍ଲିଂ ଟେଷ୍ଟ ଆପଣଙ୍କର ରହିବ, ସାଇକ୍ଲିଂ ଟେଷ୍ଟର 1.5 କିଲୋମିଟର 1.6 କିଲୋମିଟର ଟୋଟାଲ୍ ରହିବ, ତା'ର ଫୁଲ୍ ମାର୍କ ରହିଅଛି 5 ମାର୍କ। ହାଇଜମ୍ପର ଟୋଟାଲ୍ ଆପଣଙ୍କର 4 ଫୁଟ୍ ରହିବ, ମିନିମମ୍ 4 ଫୁଟ୍ରେ ଆପଣଙ୍କର ଫୁଲ୍ ମାର୍କ ରହିଅଛି 5 ମାର୍କ। ତାପରେ ବ୍ରୋଡ଼୍ ଜମ୍ପରେ ଆପଣଙ୍କର 3.66 ମିଟରରେ 5 ମାର୍କ ରହିଯାଇଛି ଏବଂ ରୋପ୍ କ୍ଲାଇମ୍ବିଂରେ ଆପଣଙ୍କର ଏଥିରେ ରଖାଯାଇଛି 6 ମିଟର ରୋପ୍ କ୍ଲାଇମ୍ବିଂ ରହିବ 5 ମାର୍କ ଏବଂ ଏଥିରେ ସୁଇମିଂ କମ୍ପଲସରି ରଖାଯାଇଅଛି ଯେଉଁଟାକି ରହିବ ଆପଣଙ୍କର 40 ମିଟର ସୁଇମିଂ। ଫିମେଲ୍ କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ରଖାଯାଇଅଛି ଟୋଟାଲ୍ 30 ମାର୍କର 16 କିଲୋମିଟରର ୱାକିଂ ରଖାଯାଇଛି, ସାଇକ୍ଲିଂ ରଖାଯାଇଛି 6 ମାର୍କର, ହାଇଜମ୍ପ ରଖାଯାଇଛି 7 ମାର୍କର ଯେଉଁଟାକି 1 ମିଟର ରହିବ ଏବଂ ବ୍ରୋଡ଼୍ ଜମ୍ପ ରଖାଯାଇଛି 7 ମାର୍କର ଏବଂ ସୁଇମିଂ ତାଙ୍କ ପାଇଁ ବି କମ୍ପଲସରି ରହିଛି 40 ମିଟରର। ଆଉ NCC ସାର୍ଟିଫିକେଟ୍ ଆପଣ ଯଦି ଶୋ କରିପାରିବେ ଆପଣଙ୍କୁ 5 ମାର୍କର ଅଧିକ ବୋନସ୍ ମିଳିପାରିବ ଏବଂ ଆପଣଙ୍କ ଯଦି ରିଟେନ୍ ଟେଷ୍ଟ ଆପଣ ଯଦି ଦେଖିବେ ଆରିଥମେଟିକ୍ରେ 20 ମାର୍କ, ଜେନେରାଲ୍ ଆୱାରନେସ୍ 10 ମାର୍କ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ରେ 5 ମାର୍କ, ଇଂଲିଶ ଟୁ ଓଡ଼ିଆରେ 5 ମାର୍କ ଏବଂ କମ୍ପ୍ୟୁଟର ନଲେଜ୍ ଥିଲେ 10 ମାର୍କ। ଟୋଟାଲ୍ 100 କୋଶ୍ଚିନ୍ ଆପଣଙ୍କର ଆସିବ, ଟୋଟାଲ୍ ମାର୍କ ରହୁଛି 50 ମାର୍କରେ ଆପଣଙ୍କର ଏକ୍ଜାମ୍ ନିଆଯିବ। ଏଥିରେ ଆପଣଙ୍କର ଏକ୍ଜାମ୍ର ଡ୍ୟୁରେସନ୍ ରଖାଯାଇଛି 2 ଆୱାର୍।
2 hour in 1 sitting रे आपन गरे एग्जाम हबो जोटा कि 2 घंटा रे आपन गरे एग्जाम टाइमिंग दिया जाई अछि। आपन ऑनलाइन फॉर्म फिल अप कला टाइम रे दया करी डिवीजन एवं आपन गरे जोन को ठीक भाबे रे बाछि नेबे एवं कारण जेमे कि सुंदरगढ़ तीनटा डिविजन जोन अच्छे से भुवनेश्वर मध्य 2-3 डिविजन जोन अच्छे दयाकोरी जो जो डिविजन आप पकेबा पें चाहिबे निजर फॉर्म से डिविजन टी को ठीक भाव में बाछि देथिबे। तो बंधुगण ये आज अपडेट दयाकोरी वीडियो टी को लाइक आउ सब्सक्राइब कर दियंतु। जय हिंद।